ଗଞ୍ଜାମ ଜିଲ୍ଲାର ଚାଷୀ ଦୀର୍ଘ କେତେ ବର୍ଷ ହେଲା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ନାନା କ୍ଷତି ସହିଥିବା ବେଳେ ଚଳିତ ବର୍ଷ ଜମିରେ ଭଲ ଧାନ ଫସଲ ହୋଇଥିବାରୁ ଚାଷୀକୁଳ ଖୁସି ଥିଲେ। କିନ୍ତୁ ଫସଲ ଅମଳ ସମୟରେ ଧାନ ଗଛରେ ଚକଡ଼ା ପୋକ ଦାଉ ସାଧିଥିବା ବେଳେ ଏବେ ଲଘୁଚାପ ଜନିତ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ବେଗୁନିଆପଡ଼ା ବ୍ଲକର 80% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ବ୍ଲକରେ 10,800 ହେକ୍ଟର ଧାନ ଚାଷ ହୋଇଥିବା ବେଳେ ଚାଷୀମାନେ ଏକର ପିଛା ପ୍ରାୟ 2,000 ଟଙ୍କା ବିନିଯୋଗ କରିଥିଲେ। କିନ୍ତୁ ଧାନ ଫସଲରେ ପୋକ ମାଡ଼ିଯିବାରୁ ସମ୍ପୂର୍ଣ୍ଣ ଧାନ ଚାଷ ନଷ୍ଟ ହୋଇଛି। ଲଘୁଚାପ ବର୍ଷାରେ ଧାନ କ୍ଷେତରେ ପାଣି ଜମିବା ଆରମ୍ଭ କରିବା ସହ ଧାନ ଜମି ଅଧିକ କାଦୁଅ ହୋଇପଡ଼ିଛି। ଲଘୁଚାପ ଜନିତ ବର୍ଷା ଓ ପବନରେ ପାଚିଲା ଧାନ ଝଡ଼ି ନଷ୍ଟ ହେବାକୁ ବସିଲାଣି। ଅନ୍ୟପକ୍ଷରେ ଧାନ କାଟିବାକୁ ଆବଶ୍ୟକୀୟ ସଂଖ୍ୟକ କୃଷି ଶ୍ରମିକ ମିଳୁନଥିବାରୁ ଜମିରୁ ଧାନ କାଟି ଆଣିବାକୁ ଚାଷୀ ପାଇଁ କାଠିକର ପାଠ ହୋଇଛି। କୋଦଳରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।